ଚାହୁଁଛନ୍ତି କି ଆଉ ଗୋଟେ ଗିଫ୍ଟ ଦେବା ପାଇଁ ବହୁତ ଲାଇଟ୍ ୱେଟ୍ରେ ସେଇଥିପାଇଁ ଆମେ ଏଇ ଭିଡ଼ିଓରେ ସ୍ପେଶାଲି ଆପଣଙ୍କ ପାଇଁ ନେଇକି ଆସିଛୁ ଶଙ୍କା ପୁରା ଲାଇଟ୍ ୱେଟ୍ 5000 ଷ୍ଟାର୍ଟିଙ୍ଗ ହବ ରିକ୍ୱେଷ୍ଟ ରହିବ ଆଜ୍ଞା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରନ୍ତୁ ଆସନ୍ତୁ ଆଜ୍ଞା ଡିଜାଇନ୍ ଆପଣଙ୍କୁ ଆଜିକା ଭିଡ଼ିଓର ଫାଷ୍ଟ ଡିଜାଇନ୍କୁ ଯିବା ଏଇଟା ଆଜ୍ଞା ଦେଖନ୍ତୁ ଆପଣ ପରିସଂଖ୍ୟା ପ୍ୟାଟର୍ନ ଅଛି ପରିସଂଖ୍ୟା ପ୍ୟାଟର୍ନ ମିନ୍ସ ଆପଣ ଏଇଟା ଷ୍ଟୋନ୍ ରହିବ ଯେଉଁଟାକି ଆମର ଲାଟେଷ୍ଟ ଫୁଲା ଉପରେ ଅଛି ଆପଣ ରେଡ୍ ହ୍ୱାଇଟ୍ର କମ୍ବିନେସନ୍ ରହିବ ଶଙ୍ଖାଟା ବି ଆଜ୍ଞା ଆପଣ ଚୂଡ଼ା ରହିବ ବହୁତ ଲାଇଟ୍ ୱେଟ୍ ରହିବ ଲାଇଟ୍ ୱେଟ୍ ଇନ୍ ଦ ସେନ୍ସ ଆପଣ 1 gram ଭିତରେ ହିଁ ଅଛି 1 gram ଭିତରେ ଆଜ୍ଞା ପ୍ରାଇସ୍ ୱାଇଜ୍ ଯିବା ଯଦି ଆଜ୍ଞା ଆପଣଙ୍କର 5400 ପ୍ଲସ୍ ଆପଣଙ୍କର ଆସିଯିବ ଡିଜାଇନ୍ଟା ଭଲ ଲାଗିବ ଆଜ୍ଞା ଡେଲି ୟୁଜ୍ରେ ବି ୟୁଜ୍ କରିପାରିବେ ଗେଟ୍ଅପ୍ ବି ଦେବ ଆଜ୍ଞା ଏଇ ଟାଇପ୍ର ସବୁ ସାଇଜ୍ର ଆଜ୍ଞା ଆଭେଲେବଲ୍ ଅଛି ନେକ୍ସଟ ଡିଜାଇନ୍କୁ ଯିବା ଆଜ୍ଞା ଏଇଟା ବି ଆଜ୍ଞା ଆପଣ ଟିକେ ଚୌଡ଼ା ପ୍ୟାଟର୍ନ କରିଛି ଚୌଡ଼ା ପ୍ୟାଟର୍ନ ଦେଖନ୍ତୁ ଆପଣ ଏଇଟା ବି ସେଇ ହ୍ୱାଇଟ୍ ରେଡ୍ ଫୁଲାର କମ୍ବିନେସନ୍ ଆସିବ ଭଲ ଲାଗିବ ଏଇଟା ଡିଜାଇନ୍ଟା ମଝିରେ ଦେଖନ୍ତୁ ଆପଣଙ୍କ ଫ୍ଲାୱାର୍ ଡିଜାଇନ୍ କରିଛି ଫ୍ଲାୱାର୍ ଡିଜାଇନ୍ ସହିତ ଆପଣଙ୍କ ମଝି ଶଙ୍ଖଟା ବି ଚୌଡ଼ା ଅଛି ଯେଉଁଟାକି ହାତକୁ ଗେଟ୍ଅପ୍ ଦେବ ଭଲ ଲାଗିବ ଡେଲି ୟୁଜ୍ରେ ବି ୟୁଜ୍ କରିପାରିବେ ଏସବୁ ଆଜ୍ଞା ଆପଣ ଏଚ୍ଓଡ଼ି ଅଛି ଏଚ୍ଓଡ଼ି ମିନ୍ସ ଆପଣ ସୁନାରେ ଗୋଟେ ନମ୍ବର ପଡ଼ିକି ଆସୁଛି ତାକୁ ଆପଣ ଚାହିଁଲେ ଅନଲାଇନ୍ ଟେଷ୍ଟ କରିକି ସୁନା ବିଷୟରେ ଜାଣିପାରିବେ ଏଇଟା ଆଜ୍ଞା ୱେଟ୍ ୱାଇଜ୍ କିନ୍ତୁ ଆପଣ 1 gram ଭିତରେ ହିଁ ଅଛି 1 gram ଯଦି ପ୍ରାଇସ୍ ଅନୁସାରେ ଯିବେ ଆମର ଆପଣ ସେ ଧରନ୍ତୁ ଆପଣଙ୍କର 5500 ପ୍ଲସ୍ ଆପଣଙ୍କର ଆସି ନେକ୍ସଟ ଡିଜାଇନ୍ ଏଇଟା ଦେଖନ୍ତୁ ଏଇଟା ଆପଣ ସରୁ ପ୍ଲେନ୍ ପୋଲା ପ୍ୟାଟର୍ନ ଆସିବ ରେଡ୍ ପୋଲା ପ୍ୟାଟର୍ନ ଆସିବ ଡିଜାଇନ୍ଟା ଭଲ ଲାଗିବ ଗେଟ୍ଅପ୍ ଦେବ ଏବେ ଆଜ୍ଞା ଆପଣ ଏଚ୍ଓଡ଼ି ଅଛି ପ୍ରାଇସ୍ ୱାଇଜ୍ ଆଗେ ଗଲେ ଆପଣ ଏଇଟା ଆସି ଧରନ୍ତୁ ଆପଣଙ୍କର 5000 ପ୍ଲସ୍ ଆସିଯିବ 5000 ଦେଖନ୍ତୁ ଡିଜାଇନ୍ଟା ଭଲ ଲାଗିବ ଗେଟ୍ଅପ୍ ଦେବ ଆପଣ ଡେଲି ୟୁଜ୍ ପ୍ରପୋଜାଲ୍ ବି ଆକୁ ୟୁଜ୍ କରିପାରିବେ ଆସନ୍ତୁ ଆଜ୍ଞା ନେକ୍ସଟ ଡିଜାଇନ୍କୁ ଯିବା ଏ ସବୁ ଆଜ୍ଞା ଯାହା ଆପଣ ସବୁ ପ୍ରାଇସ୍ କରୁଛି ପ୍ରାଇସ୍ ଆପଣ ସବୁ ଡିଫର କରେ ବିକଜ୍ ଆମ ରେଟ୍ ତ ଆମର ସବୁବେଳେ କନଷ୍ଟାଣ୍ଟ ରୁହେନି ସବୁବେଳେ ଭ୍ୟାରି କରେ ଆପଣଙ୍କୁ ଯେଉଁଦିନ ଯେଉଁ ଡିଜାଇନ୍ର ରେଟ୍ ଜାଣିବାର ଅଛି ଆପଣଙ୍କ ମୋବାଇଲ୍ ନମ୍ବର୍ ରହିବ ସେଇଟା ଆପଣ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ପ୍ରପର୍ ରେଟ୍ଟା ଆମେ ଆପଣଙ୍କୁ ଜଣେଇ ଦେବୁ ଆସନ୍ତୁ ଆଜ୍ଞା ନେକ୍ସଟ ଡିଜାଇନ୍କୁ ଯିବା ଏଇଟା ଦେଖନ୍ତୁ ଏଇଟା ବି ସେଇ ଆପଣ ପ୍ଲେନ୍ ପୋଲା ପ୍ୟାଟର୍ନ କରିଛି ପ୍ଲେନ୍ ପୋଲା ପ୍ୟାଟର୍ନ ଡିଜାଇନ୍ଟା ଦେଖନ୍ତୁ କେତେ ଚୌଡ଼ା ହବ ଭଲ ଲାଗିବ ଗେଟ୍ଅପ୍ ଦେବ ଏଇଟା ଦେଖନ୍ତୁ ଆପଣ ହାଇ ପୋଲିସ୍ ପ୍ୟାଟର୍ନ କାମ ଅଛି ଭିତରେ ଦେଖନ୍ତୁ ଆପଣଙ୍କୁ ଲୁକ୍ସ ଫ୍ରେସ୍ ଲାଗୁଥିବ ଏଇଟା ଆଜ୍ଞା ଆପଣଙ୍କର 1.5 gram 2 gram ଲୁକ୍ସ ଦେଉଛି ଆଜ୍ଞା ବଟ୍ ଏଇଟା ବହୁତ ଲାଇଟ୍ ୱେଟ୍ ଅଛି ଲାଇଟ୍ ୱେଟ୍ ଇନ୍ ଦ ସେନ୍ସ ଆପଣ 1 gram ଭିତରେ ହିଁ ଅଛି 1 gram ଦେଖନ୍ତୁ ଡିଜାଇନ୍ଟା ଭଲ ଲାଗିବ ଏଇଟା ଆଜ୍ଞା ପ୍ରାଇସ୍ ୱାଇଜ୍ ଯଦି ଆମେ ଯିବା ଆପଣଙ୍କ ସେଇ 6000 ପ୍ଲସ୍ ଆପଣଙ୍କର ଆସିଯିବ 6000 ଡିଜାଇନ୍ଟା ଭଲ ଲାଗିବ ଗେଟ୍ଅପ୍ ଦେବ ଏଚ୍ ୱେଡ଼୍ର ରହିବ ଆସନ୍ତୁ ଆଜ୍ଞା ନେକ୍ସଟ ଡିଜାଇନ୍କୁ ଯିବା ନେକ୍ସଟ ଏଇଟା ବି ଆଜ୍ଞା ଆପଣଙ୍କର ପରିସଂଖ୍ୟା ପ୍ୟାଟର୍ନ ଅଛି ପରିସଂଖ୍ୟା ହେଇକି ଆପଣଙ୍କର ହ୍ୱାଇଟ୍ ରେଡ୍ କମ୍ବିନେସନ୍ ଅଛି ପୋଲାର ହ୍ୱାଇଟ୍ ରେଡ୍ କମ୍ବିନେସନ୍ ଯେଉଁଟାକି ଭଲ ଲାଗିବ ଏବେ ଆମ ଟ୍ରେଣ୍ଡିଂ ଉପରେ ଅଛି ଯେଉଁଟା ଏଇଟା ଦେଖନ୍ତୁ ଏ ସବୁ ଆପଣ ଏଚ୍ଓଡ଼ି ଅଛି ଏଚ୍ଓଡ଼ି ଦେଖନ୍ତୁ ହଲମାର୍କ ଲୋଗୋ ବି ଷ୍ଟାମ୍ପ ହେଇକି ଅଛି ସୁନା ଦେଖନ୍ତୁ ଆପଣ କେତେ ଚୌଡ଼ା ଦେବ ଆପଣଙ୍କର 1 gram ଭିତରେ ହିଁ ଭିତରେ ସୁନାଟା ଦେଖନ୍ତୁ କେତେ ଚୌଡ଼ା ଦେଉଛି ଗେଟ୍ଅପ୍ ଦେଇଛି ହାଇ ପୋଲିସ୍ ରହିଛି ଆଜ୍ଞା ହାଇ ପୋଲିସ୍ ଡିଜାଇନ୍ ଦେଖନ୍ତୁ କଟିଂ ଦେଖନ୍ତୁ କେତେ ୟୁନିକ୍ ରହିବ ଭଲ ଲାଗିବ ଏ ଆଜ୍ଞା ୱେଟ୍ ୱାଇଜ୍ ଗଲେ ଆଜ୍ଞା ଆପଣ 1 gram ଭିତରେ ହିଁ ଅଛି 1 gram ଭିତରେ ଦେଖନ୍ତୁ ଡିଜାଇନ୍ଟା କେତେ ଭଲ ଲାଗିବ ଗେଟ୍ଅପ୍ ଦେବ ପ୍ରାଇସ୍ ୱାଇଜ୍ ଗଲେ ଆଜ୍ଞା ଆପଣଙ୍କର 5500 ପ୍ଲସ୍ ଆପଣଙ୍କର ଆସିଯିବ ଆସନ୍ତୁ ଆଜ୍ଞା ନେକ୍ସଟ ଡିଜାଇନ୍ ଯିବା ନେକ୍ସଟ ଏଇଟା ଦେଖନ୍ତୁ ଏଇଟା ଆଜ୍ଞା ଆପଣ ଟିକେ ନର୍ମାଲ୍ ୱେଟ୍ରେ ଟିକେ ଅଧିକ ୱେଟ୍ ଅଛି ଅଧିକ ୱେଟ୍ ଇନ୍ ଦ ସେନ୍ସ ଆପଣଙ୍କୁ 1 gram ବି 1.5 gram ଭିତରେ ହିଁ ଅଛି 1.5 ମିନ୍ସ 1.5 gram ଭିତରେ ଅଛି 1.5 gram ଭିତରେ ଦେଖନ୍ତୁ ମଝି ଚଉଡ଼ାଟା ଟିକେ ଓଭର୍ ପ୍ୟାଟର୍ନ କରିଛି ଡିଜାଇନ୍ଟା ଭଲ ଲାଗିବ ୟୁନିକ୍ କରିଛି ଆଜ୍ଞା ଦେଖନ୍ତୁ ଏଇ ଆପଣ କଟିଂ ପ୍ୟାଟର୍ନଟା ଦେଖନ୍ତୁ ଫ୍ଲାୱାର୍ ପ୍ୟାଟର୍ନଟା ଦେଖନ୍ତୁ କେତେ ଭଲ ଲାଗିବ ଗେଟ୍ଅପ୍ ଦେବ ଏଇଟା ଆଜ୍ଞା ଆପଣଙ୍କ 1.5 gram ପାଖାପାଖି ଅଛି ଆପଣ ଯଦି ପ୍ରାଇସ୍ ସେନ୍ସରେ ଆମେ ଯିବା ଆପଣଙ୍କ 8000 ଏବଭ୍ ଆପଣଙ୍କର ଆସିଯିବ 8000 ଦେଖନ୍ତୁ ଡିଜାଇନ୍ଟା ଗେଟ୍ଅପ୍ ଦେବ ଭଲ ଲାଗିବ ଆଜ୍ଞା ଏ ସବୁ ଆଜ୍ଞା ଆପଣ ଏଚ୍ଓଡ଼ି ଅଛି ଏବଂ ଆପଣ ସବୁ ଟେଷ୍ଟ କରିକି ଅନଲାଇନ୍ରେ ଜାଣିପାରିବେ ସୁନା କ୍ୱାଲିଟି କ'ଣ ସବୁ ଡିଟେଲ୍ସ ଆପଣ ପାଇଯିବେ ଆସନ୍ତୁ ଆଜ୍ଞା ଆମେ ନେକ୍ସଟ ଟାଇମ୍କୁ ଯିବା ନେକ୍ସଟ ଟାଇମ୍ ଦେଖନ୍ତୁ ଏଇଟା ଟିକେ ୟୁନିକ୍ ଆପଣ ପୁରା ରେଡ୍ ପୋଲାର କରିଛି ଆଜ୍ଞା ରେଡ୍ ପୋଲାର ଦେଖନ୍ତୁ ଆପଣଙ୍କ ସାଇଡ୍ ଷ୍ଟୋନ୍ ଗୁଡ଼ା ଦେଖନ୍ତୁ କେତେ ୟୁନିକ୍ ଅଛି କେତେ ଭଲ ଲାଗିବ ଗେଟ୍ଅପ୍ ଦେବ ଦେଖନ୍ତୁ ଆଜ୍ଞା ଆପଣଙ୍କ ମଝି ଶଙ୍ଖାଟା ଦେଖନ୍ତୁ କେତେ ଚୂଡ଼ା ଅଛି ଚୂଡ଼ା ସହିତ ଦେଖନ୍ତୁ ଏଇଟା ଆପଣ ଆଜ୍ଞା ଆମର ସେଇ 1.5 gram ପାଖାପାଖି ଅଛି 1.5 gram ପାଖାପାଖି ଇନ୍ ଦ ସେନ୍ସ ଆପଣ ଯଦି ଆମେ ପ୍ରାଇସ୍ରେ ଯିବା ଆଜ୍ଞା ପ୍ରାଇସ୍ରେ ଆପଣ ସେଇ 8000 ଏବଭ୍ ଆସିବେ 8000 ଏବଭ୍ରେ ଦେଖନ୍ତୁ ଡିଜାଇନ୍ଟା ଭଲ ଲାଗିବ ଗେଟ୍ଅପ୍ ଦେବ ଆପଣ ଏଚ୍ଓଡ଼ିର ବି ରହିବ ଏକ ଆପଣ ଖାଲି ଗିଫ୍ଟ ନୁହଁ ଗିଫ୍ଟ ପ୍ରପୋଜାଲ୍ ନା ଆପଣ ଚାହିଁଲେ ଡେଲି ୟୁଜ୍ ପ୍ରପୋଜାଲ୍ ବି ଆକୁ ଆପଣ ୟୁଜ୍ କରିପାରିବେ
ଆସନ୍ତୁ ଆଜ୍ଞା ନେକ୍ସଟ ଜେନ୍କୁ ଯିବା। नेक्स्ट जेन आज आप देखो सरु पोलार कर सरु पोलार से पड़संगे पैटर्न बट ये आज पूरा आपड पोला रेड पोलार देखो डिजाइनटा गेटअप दब मजी देखो पलिश डिजाइन गुड़ा कटिंग सब यूनिक करोटा क्रास बैग मैचिक रही सब यूनिक रोक देखो आज डिजाइनटा गेटअप दब ये आज लुक्स दूसरी आप डेढ़ ग्राम लुक्स दूसरी बट ये आज मात्र आप वन ग्राम भितर ही अच्छी वन ग्राम भितर आज यदि प्राइस वाइज जी आज आप 5500 प्लस ही आप डिजाइनटा भल लगे यूनिक रोक गेटअप दब आज आसत आज्ञा नेक्स्ट जेन को जी। नेक्स्ट आप देखुले ह्वैट रेड कम्बेसन देखुले मैंने ह्वैट थी रेड थी रेड पोलाटा देखते आज्ञा आगे रेड ह्वैट आप सब यूनिक टाइप रही अज्ञा सो सब आप अलग अलग रोक कौटा भी कास्ट मैचिंग रोन यूनिक रोक देखते आज्ञा डिजाइनटा भल लगे गेटअप दब स्टोन अच्छी स्टोन अच्छी सब आप हाई पलिश रोक हाइटलेस डिजाइनटा भी रोक देखो भितर कटिंगटा भी भल लगे यूनिक कर वेट वाइज गले आप वन ग्राम भितर ही अच्छी वन ग्राम भितर देखो डिजाइनटा भल लगे गेटअप दब प्राइस सेन्स गले आज आप 5200 प्लस आप आसी आसत आज्ञा आज का भिडियो लास्ट जेन को जी। यहाँ देखो ये आप रेड पोला पैटर्न न करें रेड पोला परिसंगे पैटर्न देखो ये सब एचओडी अच्छी एचओडी स्टाम्प भी अच्छी एचओडी मीन गोटे नंबर पड़ गई जोटा कि आपने ऑनलाइन टेस्ट कर जानपर सुना पी रुटी ये सब आगे जो आप देखिए आप सैज्र टेनसन थी सैज टेनसन नि आपको दुई तीन टू आरंभ कर दुई आठ जाए सब सैज आम आभेलेबल अच्छी स्टोर आसिक भिजिट कले आपर ये ओनली आप गोटे आईडिया डिजाइन गुटा खाली देखा यहाँ आज आप देखते भितर संख्या पैटर्न देखते कैसे चौड़ा करपण को लुक्स वाइज लगुत आज वन ग्राम बट आप वन ग्राम बिलो ही अच्छी वन ग्राम बिलो में आज आम जब प्राइस वाइज जी आज आप 5500 प्लस आप आसीज 5000 देखो डिजाइन भल लगे गेटअप दब डेली यूज भी यूज कर पारे आपको क्या चाहिए आपको आप गिफ्ट भी देपारे। शेष आलोचना भिड देखी थी आज्ञा बहुत बहुत धन्यवाद आशा करीडियो आप पसंद आसी थोड़ी आज्ञा बहुत सारा कलेक्शन अच्छी निश्चय कहें आज्ञा स्टोर आस भिजिट करूँ भिजिट कले ही आज जापर आउ कौ टाइप डिजाइन रोचे बहुत सारा कलेक्शन सब टाइप रखिपारे सप्र आड्रेस आज्ञा कह चाहूँ जाजपुर डिस्ट्रिक्ट जाजपुर टाउन मोबाइल नंबर आज्ञा तले रहा जहाँ रिक्वयरमेंट अच्छी कि रेट रिगार्डिंग हो कि डिजाइन रिगार्डिंग हो आप मोबाइल कल हिसाब से हो कि ह्वाट्सअप हो आप आम सहित कंटाक्ट करें भिडियो आगे लाइक सेयर एंड सब्सक्राइब करा भूलिए ना सब्सक्राइब कले आप जानपर नेक्स्ट भिडियो कितने अच्छी कौन ये बहुत सारा कलेक्शन आम आप सदा बेले नहीं आसबू ये आम प्रचेषा ये विदाई नौ आज नेक्स्ट भिडियो देखा रही आज्ञा।